ଆଜ୍ଞା ମୁଁ ବୋଇଲେ ଔଷଧ ପତ୍ର ବେଶୀ ଖାଇବାକୁ ପସନ୍ଦ କରେନି, କ'ଣ ପାଇଁ ଭାବୁନାହାନ୍ତି? ଫାର୍ଷ୍ଟ କଥା ହେଲା ମୋର ହେତୁ ପଡ଼େନି, କେତେବେଳେ କେଉଁଟା ଖାଇବି ମୁଁ ଜାଣିନଥିବି, ଏକାଥରେ ଦୁଇ ତିନିଟା ଖାଇଦେବି, କେତେବେଳେ ସାଇଡ୍ ଇଫେକ୍ଟ ହେଇଯିବ, ଉପରକୁ ଚାଲିଯିବି, ସେଇଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା କିଏ ଖାଇବ ଗୋଟେ ମେଡ଼ିସିନ ଗୁଡ଼ା ଏତେ ଖାଇବ, ମୋତେ ଭାରି କଷ୍ଟ। ଆଉ ଗୋଟେ କଥା ହେଲା ମୋତେ ଏଲୋପାଥିକ ମେଡ଼ିସିନ ଟିକେ ପସନ୍ଦ ନାହିଁ। ନାଇଁ ରେ, ମୁଁ ଟିକେ ପସନ୍ଦ କରେ ମୋ ମାଆର ଜଡ଼ିବୁଟି ଔଷଧ, ବୋଇଲେ ଟିକେ ଛିଙ୍କ ହେଉଛି, ଟିକେ ସେ ତୁଳସୀ ପତ୍ର ଟିକେ ମହୁ ଖାଇଦେ, କି ବେଶୀ ଗୋଟେ ଥଣ୍ଡା ଜ୍ୱର ହେଇଛି ଦେ ରସୁଣ ଛେଚି ଛେଚି ଖାଇଦେ, ଏମିତି କରି ମୋ ମାଆ ଟିକେ ମୋତେ ଆଦତ ପକେଇ ଦେଇଛି ଆୟୁର୍ବେଦିକ। ତାଙ୍କେ ମୁଁ ଭାରି ଖୁସି, ଆମ ସାଇଡ଼୍ରେ ମୁଁ ଯାଇନଥିଲି ବହୁତ ଦିନ ହେଲାଣି, ପିଲାବେଳୁ ହେଲେ ଗାଁଟା କେବେଠୁ ପଳେଇ ଆସିଛି ଆଉ ଯାଇପାରୁନି। ଏବେ ଏବେ ଆକା ଆମେ ଯାଇଥିଲି ମୋର ଜଣେ ମାଉସୀଙ୍କ ଘର ଆଡ଼େ, ତାଙ୍କ ଘର ଆଡ଼େ ଗୋଟେ ମୁଁ ଶୁଣିଲି କି ଗୋଟେ ଆୟୁର୍ବେଦିକର ହସ୍ପିଟାଲଟେ ଖୋଲିଛନ୍ତି। ମୁଁ ବିଶ୍ୱାସ କରେ ମୋର ଯେମିତି ରଜ ହେଇଗଲା ମାତ୍ର ମୁଁ ଏତିକି ଖୁସି ଥିଲି। ତାଙ୍କେ ବୁଲିବା ଗଲା ପରେ ମୁଁ ଭାବିଲି ଏମାନେ ବହୁତ ଟ୍ୟାଲେଣ୍ଟେଡ୍, ମାନେ ହସ୍ପିଟାଲ ତ କରିଛନ୍ତି କରିଛନ୍ତି, ଦୁନିଆ ୱାର୍ଲଡ଼ରେ ଯେତେ ପ୍ରକାର ପୋକ ମାରି, ସାପ ମାରି, ବେଙ୍ଗ ମାରି, ଝିଣ୍ଟିକା ମାରି, ଯେତେ ପ୍ରକାର ଅଣ ଔଷଧ ଗଛ ଅଛି ତାକୁ ବି ରୋପଣ କରିଛନ୍ତି, ଦେଖୁନାହାନ୍ତି? ଆଜ୍ଞା, ଏଇ ଯୋଉ ଜାଗାଟା ଦେଖିଲେ ତାଙ୍କେ ଜାଗାଟା ନାଁ ମନେ ହେତୁ ରହିବ କି ନାହିଁ, ଟିକେ ହେତୁ ରଖନ୍ତୁ। ଏଇଟା ହଉଛି ଗଞ୍ଜାମ ପାଲୁରୁ ଗଜପତି ନଗରର ହସ୍ପିଟାଲଟା, ଏବେ ସେ ହସ୍ପିଟାଲ କୋମାରେ, ଆଉ ତାକୁ କିଏ ଠିକ କରିପାରିବ ମୁଁ ଜାଣିନି। କୋମାରେ ଏଇଥିପାଇଁ କହିଲି, ଆପଣ ଦେଖୁ ଦେଖୁ ମାତ୍ର କ'ଣ ଚିନ୍ତା କରିଥିବେ, ଚାନ୍ଦିନୀ ଆମକୁ ହସ୍ପିଟାଲ କହିକି ବଣ ଜଙ୍ଗଲକୁ ବୁଲିବାକୁ ନେଲା, ମାନେ ଘରେ ପଶୁ ପଶୁ ଚାଳ ବାଜିଲା, ଆହୁରି ଭିତକୁ ଗଲେ ଟୋଟାଲି ଭୂତ। କ'ଣ ନା ସେଇଠି ଅଛନ୍ତି ଡକ୍ଟର, ନା ଅଛି ଔଷଧ, ନା ଅଛି କମ୍ପାଉଣ୍ଡର, କିଛି ନାହିଁ, ଖାଲି ଅଛି ତ ଭୂତ କୋଠରୀ। ସେଇଟା କ'ଣ ଟଙ୍କା ଖର୍ଚ୍ଚ କରି କ'ଣ ପାଇଁ ବନେଇଦେଲେ ସେଇଟା ମା ଗଙ୍ଗେଇ ଜାଣନ୍ତି। ଆହୁରି ଯେଉଁ ଲୋକମାନେ ସେଇଟାର ହସ୍ପିଟାଲକୁ ନେଇ ସ୍ୱପ୍ନ ଦେଖିଥିବେ, ଆଜ୍ଞା ଆମ ଘର ସାଇଡ଼ରେ ଗୋଟେ ହସ୍ପିଟାଲଟେ ହେଲା ଆମେ କେତେ ଉପକୃତ ହବୁ, ଏମିତିରେ ବି ବଡ଼ ବଡ଼ ହସ୍ପିଟାଲରେ ଡକ୍ଟର ଅଭାବ, ନର୍ସ ଅଭାବ, ବେଡ୍ ଅଭାବ, କେଉଁଠି ଲାଇନ ଅଭାବ, କେଉଁଠି ଲାଇନ ଚାଲିଯାଉଛି ତ ଓଟିରେ ପେସେଣ୍ଟ ପଡ଼ିଛି ତାର ଅବସ୍ଥା ନ କହିବା ଭଲ। ତାଙ୍କେ ଯେତେବେଳେ ଭାବିଥିବେ ଗୋଟେ ଆୟୁର୍ବେଦିକ ହସ୍ପିଟାଲଟେ ଆମ ଘର ପାଖରେ ହେଇଛି ମାତ୍ର ଆମେ କେତେ ସର୍ଦ୍ଦାର ଥିବେ, ହେଲେ କେତେ ସର୍ଦ୍ଦାର ଅଛନ୍ତି ମଉସା କହିବେ। ଗଞ୍ଜାମ ଜିଲ୍ଲା ଏବଂ ପୁରୀ ଜିଲ୍ଲା ଲୋକର ବହୁତ ଅସୁମୁଖୀନ ହେଉଛନ୍ତି, ସମସ୍ତେ ଫେରିଯାଉଛନ୍ତି। ଏଇଠି କେତେ କେତେ ଲୋକ ଆସିକରି ଭଲ ହେଉଥିଲେ, ଚିକିତ୍ସାଳୟ ଭଲ ଆମର ଚାଲୁ ହୋଇଥିଲା, ଭଲରେ ମନ୍ଦିରେ ସବୁବେଳେ ଆମେ ମତ୍ସ୍ୟଜୀବୀ ଲୋକ ଉପଶମ ହେଉଥିଲ, କିନ୍ତୁ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ହେଇଛି, ଏମିତି ଜଙ୍ଗଲରେ ପରିଣତ ହେଇନି, ବାହାରକୁ ପଳାଉଛନ୍ତି ଆଜ୍ଞା, ବ୍ରହ୍ମପୁର କିମ୍ବା ଛତ୍ରପୁର କିମ୍ବା ଗଞ୍ଜା କିମ୍ବା ରମ୍ଭା ଏଇ ମାନେ ପଳାଉଛନ୍ତି। ଆଜ୍ଞା ତାଙ୍କେ ଧନ୍ୟବାଦ, ସେମାନେ ଏତେ ଦୂର ପଳାଉଛନ୍ତି। ଏବେ ଯୋଉ ଲେଖା ହେଇନି ଥାରେ, ଏଠାରେ ରାସ୍ତା ବନ୍ଦ ଅଛି, ରାସ୍ତା କାମ ଚାଲୁଛି, ହଁ ଆପଣ ଦୟାକରି ଗ୍ରାମବାସୀମାନେ ମିଶିକି ସେଠି ଗୋଟେ ବୋର୍ଡ଼ଟେ ଲଗେଇ ଦିଅନ୍ତୁ, ଏଠାରେ କୋମା ଅବସ୍ଥାରେ ହସ୍ପିଟାଲ, ଏଠାରେ ଡକ୍ଟର ନାହାନ୍ତି, ଦୟାକରି ହସ୍ପିଟାଲକୁ କେହି ଆସନ୍ତୁ ନାହିଁ, ଗୋଟେ ବୋର୍ଡ଼ ମାରନ୍ତୁ। କ'ଣ ପାଇଁ ଭାବିଲେ ଜଣେ କଷ୍ଟ ପଡ଼ିକି ଚିନ୍ତା କରିକି ଧାଇଁ ଧାଇଁକି ହସ୍ପିଟାଲ ଆସିଥିବ, କି ଅବସ୍ଥାରେ ସିଏ ଆସିଥିବ ସିଏ ଜାଣିଥିବ, କିନ୍ତୁ ଆସିଲା ପରେ ଯଦି ହସ୍ପିଟାଲ ସିଏ ଦେହ ଖରାପ ହେଇକି ଆଇଥିବ, ହସ୍ପିଟାଲର ଦେହ ଖରାପ ଦେଖି କି ଅବସ୍ଥା, ତା ପୂର୍ବରୁ ସିଏ ଅଲଗା ହସ୍ପିଟାଲ ପଡ଼ି ଟ୍ରିଟମେଣ୍ଟ ହେଇଯିବାଟା ଆଜ୍ଞା ଭଲ। ଆହୁରି ଭାଇନା କହିଲେଣି, ଆମର ଯାହା କିଛି ଚାଲିଥିଲା କେତେଦିନ, ଏବେ ପ୍ରାୟ 2-4 ବର୍ଷ ହେଲା ଏଠି ଡାକ୍ତର ପୁରା ଅଭାବ, କେତେବେଳେ ଆସୁନାହାନ୍ତି, ମନ ଇଚ୍ଛା ତାଙ୍କେ କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି। ଗାଁର ଏଠି ଯେତିକି ଲୋକ ନିର୍ଭର କରୁଛନ୍ତି, ପ୍ରାୟ 15-20 ହଜାର ବାସିନ୍ଦା, ଏଇ ମେଡ଼ିକାଲରେ ହିଁ ଆମର ଥିଲା ଚିକିତ୍ସା ଦିନ ପାଇଁ ସମସ୍ତଙ୍କର। ଆହୁରି ଆମ ଟୋପି ଭାଇନା ଗୋଟେ କ'ଣ କହିଲେଣି, ରାଜ୍ୟ ସରକାର 5G ସଚିବରେ ଯେଉଁଟାକି ଆମର ସାମିଲ କରିଥିଲେ ମଧ୍ୟ ମେଡ଼ିକାଲକୁ, ତାହା ଆଜି ଦୃଷ୍ଟିଗୋଚରକୁ ନେଇନାହାନ୍ତି। 2-2 ଜିଲ୍ଲାର ଲୋକ ଯଦି ଆଜି ଏଇଠି ସେବା ପାଇପାରୁନାହାନ୍ତି ବା ଚିକିତ୍ସା ପାଇପାରୁନାହାନ୍ତି, ତାହାର ତ ଏଠି ଲୋକ ପ୍ରତିନିଧି ରହିବା ଅନାବଶ୍ୟକ। ଆଜ୍ଞା ଏଇଟା 5G ସାମିଲ ହେଇଛି ବୁଝିପାରିଲେ, କିନ୍ତୁ ଏଇଟା କାଗଜପତ୍ରରେ ହେଇଛି। ଆଉ ଯେଉଁ କହିଲେ ଆପଣ ଦୃଷ୍ଟି ଗୋଚରକୁ ଆସିଥାନ୍ତା, ଇଏ ଆସିଆ ନୋକକୁ ପରା ମନା କରିଦେଇଛନ୍ତି, ତୁମେ ହସ୍ପିଟାଲ ଯିବନି ରେକର୍ଡିଂ କରିବାକୁ, ସେଠି କିଏ ଯିବ? ଆପଣମାନେ ମୋବାଇଲ ରେକର୍ଡିଂ ଛାଡ଼ନ୍ତୁ, ସବୁଠି ଭାଇରାଲ କରିଦିଅନ୍ତୁ, ହେଲେ ଘଟଣା ଘଟିବ କି ନାହିଁ ସେଇଟା ବଡ଼ବାବୁଙ୍କ ଉପରେ ନିର୍ଭର କରୁଛି। ଆଜ୍ଞା ଯେତେବେଳେ ଆମର ଏତେ ଲୋକ ହେଇଯାଆନ୍ତି, ଗରିବ ଶ୍ରେଣୀର ଲୋକ ଥାନ୍ତି, ସେମାନେ ଡିପେଣ୍ଡ ହେଇଯାଆନ୍ତି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କି ଆୟୁର୍ବେଦିକ ହସ୍ପିଟାଲ ଉପରେ, କିନ୍ତୁ ଯେତେବେଳେ ଏଇ ହସ୍ପିଟାଲ ଗୁଡ଼ାକ କୋମା ଅବସ୍ଥାରେ ଥାନ୍ତି, ତାହେଲେ ଲୋକମାନେ ଯିବେ ତ କୁଆଡ଼େ ଯିବେ, ମରିଯିବେ ଆଉ କ'ଣ?
ଆଉ ତାଙ୍କେ କିଛି ଫରକ ପଡ଼ିବନି। ଗରିବ ଲୋକ ମଲେ କେତେ ଜିଲେ କେତେ, ସରକାର ଖାଲି ବଞ୍ଚିଲେ ହେଲା ନାଇଁ କି।